ଗମ୍ଭୀରରେ ଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ଦୃଶ୍ୟକୁ ଦେଖୁଛନ୍ତି ନା ନାହିଁ? ଡାକ୍ତର ଏବେ ଆସି ଦେଖା କଲେଣି, କିଛି ଇଏ କଲେଣି? ରାସ୍ତାରେ ରୋଗୀ ଟେଷ୍ଟ ପାଇଁ ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ଚିକିତ୍ସା। ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଦୃଶ୍ୟ ବିଚଳିତ କଲା ଭଳି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ମିଛ ପ୍ରଚାରରେ ବ୍ୟସ୍ତ। ସାମ୍ନାକୁ ଆସିଲା ରାଜ୍ୟରେ କୋଭିଡ ଚିକିତ୍ସାର ବିକଳ ଚିତ୍ର। ଗାଁ ଗାଁରେ ଏମିତି ମିଳୁଛି ସ୍ୱାସ୍ଥ୍ୟ ସେବା। ପୁରୀ ଜିଲ୍ଲା କାକଟପୁର ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇବା ପାଇଁ ଅପେକ୍ଷା କରିଛନ୍ତି ଜଣେ ରୋଗୀ। ନିଶ୍ୱାସ ନେବାରେ ସମସ୍ୟା ହେଉଛି, ଜ୍ୱର ବି ଅଛି, କରୋନାର ସବୁ ଲକ୍ଷଣ। ଘଣ୍ଟା ଘଣ୍ଟା ଧରି ଏମିତି ରାସ୍ତାରେ ପଡ଼ି ରହିଛନ୍ତି ରୋଗୀ ଜଣକ। ଭୁବନେଶ୍ୱର କି କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସଟିଏ ବି ନାହିଁ, ଟେଷ୍ଟିଂ ପାଇଁ ଲମ୍ବା ଲାଇନ, ଡାକ୍ତରଙ୍କ ବି ଅଭାବ। ଏବେ ଏମାନଙ୍କ ପାଇଁ କେବଳ ଭଗବାନ ହିଁ ଭରସା। କେତେବେଳେ ଆସିଲେ? ଆପଣ କୋଭିଡ ଟେଷ୍ଟ କରିବା ପାଇଁ ଆସିଥିଲେ ତ ଏବେ ଏତେ ବଡ଼ ଲାଇନ ହେଇଛି, ଆପଣଙ୍କ ପାଖକୁ କିଏ ଆସିନାହାନ୍ତି ଟେଷ୍ଟ କରିବା ପାଇଁ କିଛି କରିବା ପାଇଁ? ତ ଆପଣ କ'ଣ ଚାହୁଁଛନ୍ତି? କ'ଣ କୋଉଠୁ ଆସିଥିଲେ ଆଜ୍ଞା? ମେଡିକାଲ ବୋଧେ ମୁଁ ଭାବୁଛି ପୁରୀ ଜିଲ୍ଲା, କ'ଣ ଓଡ଼ିଶାରେ ନଥିବ। ଲୋକ ଆସି ସକାଳ 8ଟାରେ ପହଞ୍ଚିଲେ ସିଡିଏମ୍କୁ ଫୋନ୍ କଲେ, ସିଡିଏମ୍ଙ୍କୁ କହୁଛନ୍ତି ମୁଁ କ'ଣ କରିବି, ସେଠାରେ ଲୋକାଲ ଡକ୍ଟରଙ୍କୁ ପଚାର। ଡକ୍ଟରଙ୍କୁ ପଚାରିଲେ ଆମେ କ'ଣ କରିବୁ, ତୁମେ କାହିଁକି ଏଠିକି ଆଣୁଛ, ତେବେ ତୁମେ ନେଇକି ଯିବା କଥା କଟକ ଭୁବନେଶ୍ୱର। କିନ୍ତୁ ଏ ସମୟରେ ଯାହାର ଘର କାକଟପୁର, ଫାଷ୍ଟରେ କେଉଁଠି କଟକ ଭୁବନେଶ୍ୱର ହେଇକି ଆସିବ କାକଟପୁରକୁ, ନା କାକଟପୁର ଯିବ କଟକ? ଏବେ ହେଇକି ଲେଟ୍ରେ ଆସୁଛନ୍ତି କିଛି ଷ୍ଟାଫ୍। ଆମେ ରିସେଣ୍ଟଲି ଏବେ ଦେଖିଲୁ ଗୋଟେ ଲୋକ ସାଧାରଣ ଭାବରେ ପଡ଼ିକି ଛଟପଟ ହେଉଥିଲା, ତାକୁ ମେଡ଼ିକାଲ ପଠାଇଛି, 400 ପଠାଇଛି। କାହିଁକି ନା ତାକୁ ଅକ୍ସିଜେନ୍ ଅଭାବ, ଏଠି ଟେଷ୍ଟ ବି ହେଇପାରୁନି ନା, ଅକ୍ସିଜେନ୍ ମିଳୁନି। ସରକାର କିଟ୍ର ଅପବ୍ୟବସ୍ଥା, କିଟ୍ରେ ନାହିଁ, କିଟ୍ କିଛି ନାହିଁ। ରାଜ୍ୟ ସରକାରଙ୍କ ଫୋକସ୍ରେ ଗାଁ ହେଲେ ଅଧିକାଂଶ ପିଏସ୍ସି ଓ ସିଏସ୍ସିରେ ଏହି ଚିତ୍ର। ନଜର ପକାଇବା ଓଡ଼ିଶାରେ କିଛି ଚିନ୍ତାଜନକ ଚିତ୍ର ଉପରେ। ଓଡ଼ିଶାରେ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ ହସ୍ପିଟାଲ ମାତ୍ର ସଂଖ୍ୟା 0.18%, ବେଡ୍ ରହିଛି 0.92%, ଆଇସିୟୁ ବେଡ୍ ସଂଖ୍ୟା 0.92%, ଭେଣ୍ଟିଲେଟର ରହିଛି 0.92%, ଟେଷ୍ଟିଂ ଲାବରେଟୋରୀ 0.55%। କୋଭିଡ ମହାମାରୀ ସମୟରେ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ ଆମ ରାଜ୍ୟରେ ଅଛନ୍ତି ମାତ୍ର 60 ଜଣ ଡାକ୍ତର, ଡାକ୍ତରଙ୍କ ସଂଖ୍ୟା 60। ଏବେ ବିଧାନସଭା ଉତ୍ତର ବି ନଜର ପକାନ୍ତୁ। ରାଜ୍ୟରେ ମୋଟ 4953 ପଦବୀ ଏବେ ବି ଖାଲି। ପ୍ରାୟ ସବୁ ଜିଲ୍ଲାରେ 100 ଉପରେ ଭ୍ୟାକାନ୍ସି ରହିଛି। ସବୁଠାରୁ ବଡ଼ ଚିନ୍ତାଜନକ ତଥ୍ୟ ହେଉଛି ସିଏସ୍ସିରେ ଏକ୍ସରେ ହେଉନାହିଁ କିମ୍ବା ସୁବିଧା ନାହିଁ। ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ରାଜ୍ୟ ସରକାର। ବିଧାନସଭାର ଏ ଉତ୍ତର ନିହାତି ଉଦ୍ବେଗଜନକ। ଗୋଟିଏ ପଟେ କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରଚାର, ଆଉ ଅନ୍ୟପଟେ ଗ୍ରାଉଣ୍ଡ ଜିରୋର ସତ। ଏବେ ବଡ଼ ପ୍ରଶ୍ନ, କେବେ ଗମ୍ଭୀରା ଭିତରୁ ବାହାରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆଉ କେବେ ଏମାନଙ୍କୁ ମିଳିବ ଚିକିତ୍ସା ସୁଯୋଗ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।